ଆଜି ଭାରତବର୍ଷରେ ହୋଇଛି ରାଷ୍ଟ୍ରପତି ନିର୍ବାଚନ ଏବଂ ରାଷ୍ଟ୍ରପତି ନିର୍ବାଚନ ଯିଏକି ପ୍ରଥମ ଥର ପାଇଁ ଜଣେ ମହିଳା ଆଦିବାସୀ ମହିଳା ଏବଂ ଭାରତର ଗୌରବ ଭାବେ ଅର୍ଜନ କରିଛନ୍ତି ଯିଏକି ଓଡ଼ିଶାରୁ ପ୍ରାର୍ଥୀପତ୍ର ହୋଇଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ତାଙ୍କର ବିଜୟ ଯେତେବେଳେ ଶତପ୍ରତିଶତ ହେବାକୁ ଯାଉଛି ଏବଂ ଏହି ବାର୍ତ୍ତା ନେଇ ଏଇ ତାଙ୍କର ବିଜୟ ପାଇଁ ବିଭିନ୍ନ ଜାଗାରେ ବିଜେପି ଦଳ ପକ୍ଷରୁ କୁହାଯାଉ କି ଅନ୍ୟାନ୍ୟ ଦଳ ପକ୍ଷରୁ କୁହାଯାଉ ଶୁଭକାମନା ଜଣାଯାଇଥିଲା ଦୀପଦାନ ମଧ୍ୟ କରାଯାଇଥିଲା ଆଜି ବ୍ରହ୍ମପୁର ନିକଟସ୍ଥ ନରେନ୍ଦ୍ରପୁର ଏବଂ ଟାଟା କଲୋନୀ ସ୍ଥାନୀୟ ଟାଟା କଲୋନୀରେ ଅନୁଷ୍ଠିତ ହୋଇଛି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବା ଦ୍ରୌପଦୀ ମୁର୍ମୁଙ୍କୁ ଶୁଭକାମନା ଜଣାଇବା ପାଇଁ ଏକ ନାଟକ ପୌରାଣିକ ନାଟକ ଭାରତଲୀଳା ଭାରତଲୀଳା କହିଲେ ଆମେ ସାରା ଗଞ୍ଜାମ କାହିଁକି ଓଡ଼ିଶା କାହିଁକି ଦେଶ ବିଦେଶରେ ମଧ୍ୟ ସମସ୍ତେ ଜାଣନ୍ତି ଭାରତଲୀଳା ହେଉଛି ମହାଭାରତର ଏକ ଅଂଶବିଶେଷ ଭାରତଲୀଳା ବା ସୁଭଦ୍ରା ପରିଣୟ ଖାସ୍ କଥା ହେଉଛି ଯେ ଏହି ଭାରତଲୀଳା ନାଟକଟିରେ ଅଧିକାଂଶ ଚରିତ୍ରରେ ସେ ଅଭିନୟ କରିଛନ୍ତି ଅଧିକାଂଶ ନାରୀ ହିଁ ନାରୀ ଭୂମିକାରେ ଅଭିନୟ କରିଛନ୍ତି ଏବଂ ନାରୀ ମଧ୍ୟ ପୁରୁଷ ଭୂମିକାରେ ଅଭିନୟ କରିଛନ୍ତି ଆମେ ସହିତ ରହିଛନ୍ତି ଯେ ଗୁରୁ ବା ଦ୍ୱାରୀ ଭୂମିକାରେ ଅଭିନୟ କରିଛନ୍ତି ଏକ ପ୍ରମୁଖ ଭୂମିକା ରହିଛି ତାଙ୍କ ସହିତ ଆଲୋଚନା କରିବା ଆପଣଙ୍କୁ ସ୍ୱାଗତ କରୁଛି ଆପଣ ଦର୍ଶକଙ୍କୁ ପୁରା ପରିଚୟ ପ୍ରଦାନ କରିବେ ନାମ ଲିଙ୍ଗରାଜ ବିଶୋଇ ଗ୍ରାମ ନରେନ୍ଦ୍ରପୁର ବର୍ତ୍ତମାନ ମୁଁ ଏହି ଅନୁଷ୍ଠାନକୁ ଶିକ୍ଷାଗତ ଦେଇ ଆପଣ କେତେ ବର୍ଷ ହେଲା ଏ ନାଟକ ଆରମ୍ଭ କଲେ ନାଟକକୁ ମୁଁ ତ 28 ବର୍ଷ ଆପଣଙ୍କର ଗୁରୁ କିଏ ଗୁରୁ ପ୍ରଥମ ହେଲେ ବିଜୟ କୁମାର ବରଡ଼ ଦ୍ୱିତୀୟ ଗୁରୁ ନବମନ ପରିଡ଼ା ତାଙ୍କଠୁ ଶିକ୍ଷା ଲାଭ ପାଇ ମୁଁ ଅନୁଷ୍ଠାନ ବର୍ତ୍ତମାନ ଶିକ୍ଷା ଦେଇ ବଞ୍ଚାଇ ରଖିଛି ପୁରପଲ୍ଲୀରେ ୟାକୁ ଶିକ୍ଷାଗତରେ ପରିପୂର୍ଣ୍ଣିତ ଭାବରେ ଦର୍ଶକ ମନକୁ ମୋହି ଆମେ ଆନନ୍ଦିତ ଅନୁଭବ କରୁଛୁ ଏଣୁ ବର୍ତ୍ତମାନ ମଡର୍ଣ୍ଣ ଯୁଗ ଆଧୁନିକ ଯୁଗ ଆଧୁନିକ ଯୁଗରେ ଭାରତଲୀଳା ବା ପୌରାଣିକ ନାଟକ କେତେ ଚାହିଦା ରହିଛି ନାଇଁ ଚାହିଦା ଲୋକଙ୍କର ରହିଛି କିନ୍ତୁ ଆଧୁନିକ ଧରିକି ଆଧୁନିକ ଯୁଗକୁ ଧରି ଆଧୁନିକ ଭାବରେ ତାକୁ ଆମେ ମଡେଲ କରି ଚଲାଉଛୁ ତା ଅନୁସାରେ ଲୋକଙ୍କର ବା ଜନତାଙ୍କ ମନକୁ କିଣିବା ପାଇଁ ଝିଅ ପିଲାମାନଙ୍କର ଦ୍ୱାରା ଆଜି ପରିବେଷଣ କରି ମନକୁ କିଣା ହେଉଛି କିନ୍ତୁ ପୌରାଣିକ ବା ଆଧୁନିକ ଉଭୟ ଧରି ଆଜି ନାଟକକୁ ପରିବେଷଣ କରାଯାଉଛି ସାରା ଭାରତବର୍ଷରେ ଗର୍ବର ବିଷୟ ହେଉଛି ଆଜି ଯେ ଆଜି ରାଷ୍ଟ୍ରପତି ନିର୍ବାଚନ ହୋଇଛି ଏବଂ ଜଣେ ଦଳିତ ଓଡ଼ିଆ ଆଜି ରାଷ୍ଟ୍ରପତି ଭାବେ ଯେଉଁ NDAର ପ୍ରାର୍ଥୀ ରହିଥିଲେ ସେ ମଧ୍ୟ ଏକ ପ୍ରକାର ବିଜୟ ସୁନିଶ୍ଚିତ ହେଉଛି କ'ଣ କହିବେ ଇଏ ଓଡ଼ିଶା ମାଟିରେ ଗୋଟେ ଗର୍ବ କାହିଁକି ନା ଆଦିବାସୀ ମହିଳା ଓଡ଼ିଶା ମାଟିରେ ଆଜି ଜଣେ ରାଷ୍ଟ୍ରପତି ଭାବରେ ନିର୍ବାଚନ ହୋଇ ବା ଠିଆ ହୋଇଛନ୍ତି ଶାସନ କରିବା ପାଇଁ ଏଣୁ ଇଏ ଗୋଟେ ଗର୍ବିତର କଥା ଇଏ ହେଉଛି ସମାଜର ଗର୍ବ ବା ଓଡ଼ିଶା ମାଟିର ଗର୍ବ ଆପଣମାନେ ଆଜି ମଧ୍ୟ ନାଟକ ପରିବେଷଣ କରିବାର ଉଦ୍ଦେଶ୍ୟ ମଧ୍ୟ ରହିଥିଲା ଯେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏକ ଶୁଭକାମନା ଜଣାଇବା ଶୁଭକାମନା ଜଣାଇବା ପାଇଁ ଆଜି ନାଟକଟି ଆମର ଉପସ୍ଥିତ ସ୍ଥାନୀୟ ଯିଏକି ପ୍ରଦୀପ କୁମାର ପଟ୍ଟନାୟକ ବାବୁ ଆଜି ଉପସ୍ଥିତ କରିଥିଲେ ନାଟକଟାକୁ ତାଙ୍କ ଦ୍ୱାରରେ ଆଜି ନାଟକଟି ପରିବେଷଣ କରି ଆମେ ଉତ୍ସାହିତ ମନୋଭାବ କରିଛୁ ଆପଣଙ୍କ କଳାକାର ଭୂମିକାରେ ଆମେ ଅଧିକାଂଶ ଦେଖିଲୁ ପୁରୁଷ ଭୂମିକାରେ ମଧ୍ୟ ନାରୀ ଅଭିନୟ କରୁଛନ୍ତି କିଛି ଅସୁବିଧା ରହୁଛି କାହିଁକି ନାହିଁ ଅସୁବିଧା କିଛି ନୁହଁ ଆଜିକାଲି ଶିକ୍ଷାଗତ ପାଇଁ ଯେକୌଣସି ଗୋଟେ ନାରୀ ଓ ପୁରୁଷ ଗୋଟେ ଶିକ୍ଷାଗତ ପାଇଲେ କଳାଟାକୁ ବଞ୍ଚାଇ ରଖିବା ପାଇଁ କାହିଁକି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଜିକାଲି ପଛୁଆ କଲେଣି ତେଣୁକରି ଯିଏ ଇଣ୍ଟରେଷ୍ଟ ଯିଏ ଦିଏ ତାକୁ ଶିକ୍ଷାଗତ ଆମେ ଆଗୁଆ ନେବାକୁ ଚାହୁଁ ଆପଣ ଏତେ ସୁନ୍ଦର ଆମକୁ ଲାଗିଲା ଆପଣ ଏତେ ସୁନ୍ଦର ଅଭିନୟ କରୁଛନ୍ତି ଏବଂ ବହୁତ ସୁନ୍ଦର ଅଭିନୟ ଥିଲା ସମସ୍ତଙ୍କର ସବୁ କଳାକାରମାନଙ୍କର ଆପଣ କିଛି ସରକାରୀ ପ୍ରୋତ୍ସାହନ ପାଉଛନ୍ତି ନାଇଁ ସରକାରୀଙ୍କର କୌଣସି ପାଇନି କାହିଁକି ସେ ସମୟ ଆଶା କରିବେ ସରକାରୀ ପ୍ରୋତ୍ସାହନ ପାଇଁ ହଁ କିଛିଟା ସରକାରୀଙ୍କର ସାହାଯ୍ୟ ମିଳିଲେ ଆମେ ଉପକୃତ ହୋଇପାରିବୁ ଅନୁଷ୍ଠାନ ମଧ୍ୟ ଉପକୃତ କରିପାରିବୁ ଭାରତଲୀଳା ବା ସୁଭଦ୍ରା ପରିଣୟ ଏଥିରେ ଗୋଟେ ଖାସ୍ ଭୂମିକା ବା ଖାସ୍ କଳାକାର ଖାସ୍ ଅଭିନୟ ରହିଛି ଯେ ଅର୍ଜୁନ ଭୂମିକା ଅର୍ଜୁନ ପୁରୁଷ ହୋଇଥିଲେ ମଧ୍ୟ ଜଣେ ନାରୀ ଅର୍ଜୁନ ଭୂମିକାରେ ଆଜି ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଖୁବ୍ ସୁନ୍ଦର ଭାବେ ସେ ଅଭିନୟ କରିଛନ୍ତି ତାଙ୍କ ସହିତ କଥା ହେବା ଆପଣଙ୍କର ନାଁ ଆପଣ ଝିଅ ହୋଇ ଅର୍ଜୁନ ଭୂମିକାରେ ବହୁତ ସୁନ୍ଦର ଭାବେ ଅଭିନୟ କଲେ କେମିତି ଦେଖିଛନ୍ତି କେତେ ବର୍ଷ ହେଲା ନାଟକ କଲେ କିଛି ଅସୁବିଧା ହେଉଛି ଆପଣ ଯେତେବେଳେ ଜଣେ ଝିଅ ଏବଂ ପୁରୁଷ ବେଶରେ ଅଭିନୟ କରୁଛନ୍ତି କିଛି ଅସୁବିଧା ହେଉଛି କ'ଣ କହିବେ ସମାଜ ପାଇଁ କ'ଣ କହିବେ ଆପଣଙ୍କର ନାଟକ ସମାଜ ସୋସାଇଟିକୁ କେତେ ଆବଶ୍ୟକତା ରହିଛି ଆମ ସହିତ ସୁଭଦ୍ରା ମଧ୍ୟ ରହିଛନ୍ତି ସୁଭଦ୍ରା ବେଶରେ ଯିଏ ଅଭିନୟ କରିଥିଲେ ଏବଂ ସୁଭଦ୍ରା ପରିଣୟ ହୋଇଛି ଖାସ୍ କରି ଅର୍ଜୁନ ଆଉ ସୁଭଦ୍ରାଙ୍କର ବିବାହ ମଧ୍ୟ ବର୍ତ୍ତମାନ ସରିଯାଇଛି ଆପଣଙ୍କର ନାଁ ଦୀପିକା କେତେ ଖୁସି ଅଛନ୍ତି ଆପଣ
ସୁଭଦ୍ରା ଭୂମିକାରେ କେତେ ବର୍ଷ ହେଲା ଅଭିନୟ କଲେଣି? କେତେ ଖୁସି ଲାଗୁଛି? ଆଗକୁ କ'ଣ ଲକ୍ଷ୍ୟ ରଖୁଛନ୍ତି? ଆପଣ ସୁଭଦ୍ରା କରିଥିଲେ ଏବଂ ଦୁଆରୀ, ଯିଏକି ଭାରତ ଲୀଳାର ଗୋଟେ ପ୍ରମୁଖ ଭୂମିକା ରହୁଛି ଦୁଆରୀ, ତାକୁ ମଧ୍ୟ ଆପଣ ଖୁବ୍ ସୁନ୍ଦର ଭାବେ ଅଭିନୟ କରିଥିଲେ। କେତେ ପରିଶ୍ରମ କରିଥିଲେ, କିଭଳି କ'ଣ କହିବେ? ନିଆରା ଢଙ୍ଗରେ ଶୁଭକାମନା ଜଣାଇଛନ୍ତି ବରିଷ୍ଠ ବିଜେପି ନେତା ବା ବରିଷ୍ଠ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ପ୍ରଦୀପ ପଟ୍ଟନାୟକ ମହୋଦୟ। ଯେହେତୁ ସେ ରାଷ୍ଟ୍ରପତି ପ୍ରାର୍ଥୀ ଯେଉଁ ଦ୍ରୌପଦୀ ମୁର୍ମୁ ରହିଥିଲେ, ତାଙ୍କ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଯେହେତୁ ତାଙ୍କର ରାଷ୍ଟ୍ରପତିର ଆଜି ଭୋଟ ମଧ୍ୟ ରହିଥିଲା ଏବଂ ସେ ହିଁ ଆୟୋଜିତ କରିଥିଲେ, ତାଙ୍କର ଉଦ୍ୟମରେ ଆୟୋଜିତ ହୋଇଛି ଭାରତ ଲୀଳା ପରିବେଷଣ। ତାଙ୍କ ସହିତ ଆଲୋଚନା କରିବା, ସେ କିପରି କାହିଁକି ଏଭଳି ମନ ବଳେଇଲେ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେତେବେଳେ NDA ର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆପଣ ଏତେବଡ଼ ଆୟୋଜନ କରିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଥିଲା? ଦ୍ରୌପଦୀ ମୁର୍ମୁଙ୍କ ପାଇଁ ତ ଆମେ ଆଜି କଲଚରାଲ୍ ପ୍ରୋଗ୍ରାମ୍ କରୁଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ। କାହିଁକିନା ପ୍ରଧାନମନ୍ତ୍ରୀ ଯେତେବେଳେ କହିଲେ କି ଆମ ପୂର୍ବ ଭାରତର ପୂର୍ବ ଅଂଶ ଏତେ ସମୟ ଉନ୍ନତି କରିନାହିଁ, ଭାରତର କୌଣସି ଉନ୍ନତି ହେବ ନାହିଁ, ଆଉ ସେହି ସକାଶେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି। କାହିଁକିନା ଆମର ଓଡ଼ିଆ ମାଟିର ଜଣେ ଆଦିବାସୀ ମହିଳା ଏବଂ ଜଣେ ଉଚ୍ଚଶିକ୍ଷିତା ନାରୀଙ୍କୁ ସେ ରାଷ୍ଟ୍ରପତି ଭାବେ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି, ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ମୋର ଦ୍ରୌପଦୀ ମୁର୍ମୁଙ୍କ ଶୁଭକାମନା କରି ଏ ସାଂସ୍କୃତିକ ପ୍ରୋଗ୍ରାମ ଦେବା। ନିଶ୍ଚିତ ଭାବେ ନିଆରା ଢଙ୍ଗରେ ପାଳିତ ହୋଇଛି ଉତ୍ସବ, ଏବଂ ଯେତେବେଳେ ଆଜି ରାଷ୍ଟ୍ରପତି ନିର୍ବାଚନ ରହିଥିଲା, ବ୍ରହ୍ମପୁର ନିକଟସ୍ଥ ଟାଟା କଲୋନୀରେ ଅନୁଷ୍ଠିତ ହୋଇଥିଲା ଦ୍ରୌପଦୀ ମୁର୍ମୁଙ୍କୁ ଶୁଭକାମନା ଜଣାଇବା ପାଇଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ବା ପୌରାଣିକ ନାଟକ, ଯାହାର ନାଁ ଥିଲା ଭାରତ ଲୀଳା। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।